ତଥ୍ୟର ସଂଗ୍ରହ ଓ ସଂଯୋଜନ ସମ୍ବନ୍ଧିତ ଭୁଲ ଧାରଣା କଲେକ୍ସନ୍ ଆଣ୍ଡ ଆରେଞ୍ଜମେଣ୍ଟ ଅଫ୍ ଡାଟା ପିଲାମାନେ ପୂର୍ବ ଭିଡ଼ିଓରେ ଆମେ ତାଲିକା ଓ ଚିତ୍ରଲେଖା ଦ୍ଵାରା ତଥ୍ୟର ସଂକଳନ ଓ ସଂଯୋଜନ କରିବା ଶିଖିଲୁ ଆଜି ଆମେ ତଥ୍ୟର ସଂକଳନ ଓ ସଂଯୋଜନ ସମ୍ବନ୍ଧିତ ભૂલ ધારણા દેખા જાણવા એ તથ્ય સંગ્રહ કરવા સમયે ભૂલ હોય જેમીકિ સંખ્યા કુ દેખ ઓ કુહ જે એ દુઈ થરરુ અધિક કે સંખ્યા તાહા કેતે થર આસી ସେତେବେଳେ ଆମେ ଚିନ୍ତାରେ ପଡ଼ିଯାଉ ଯେ ଏଥିରେ ଆମକୁ ଦୁଇକୁ ଗଣିବା ଆବଶ୍ୟକ ନା ନାହିଁ ସେହିପରି ଏହି ଉଦାହରଣକୁ ଦେଖିବା ଏଠାରେ ରୋଷେଇ ଘରର କିଛି ସାମଗ୍ରୀ ଓ ତା'ର ସଂଖ୍ୟାକୁ ଏକ ତାଲିକାରେ ଲେଖାଯାଇଛି କେଉଁ ସାମଗ୍ରୀ ଛଅରୁ ଅଧିକ ଅଛି ଗ୍ଲାସ୍ କ'ଣ ଏଇଟା ସଠିକ ଉତ୍ତର ମୁଁ ଭାବୁଛି କେବଳ ଗ୍ଲାସ୍ କାରଣ ତୁମେ ଛଅରୁ ଅଧିକ କଥା ପଚାରିଥିଲ ତେଣୁ ଆମେ ଛଅକୁ ଧରିବା ନାହିଁ ପୁରାପୁରୀ ଠିକ୍ ଯେତେବେଳେ ଆମେ କୌଣସି ସଂଖ୍ୟାରୁ ଅଧିକ କଥା କହିଥାଉ ସେତେବେଳେ ଆମେ ସେ ସଂଖ୍ୟାକୁ ଧରି ନଥାଉ କିନ୍ତୁ ସଲୋନୀ ଯଦି ମୁଁ ଏହା ପଚାରିଥାନ୍ତି ଯେ ରୋଷେଇ ଘରେ କେଉଁ ସାମଗ୍ରୀ ଛଅ ବା ଛଅରୁ ଅଧିକ ଅଛି ତେବେ ତୁମର ଉତ୍ତର ଠିକ ହେଇଥାନ୍ତା ଓ ତୁମେ କହିପାରିବ କି ଛଅରୁ କମ୍ ସଂଖ୍ୟାର କେଉଁ ସାମଗ୍ରୀ ଅଛି ଯେତେବେଳେ ଆମେ କୌଣସି ସଂଖ୍ୟାରୁ କମ୍ର କଥା କହିଥାଉ ସେତେବେଳେ ଆମେ ସେହି ସଂଖ୍ୟାକୁ ଧରି ନଥାଉ ସେହିପରି ଯଦି ଆମେ ଛଅ ଓ ଛଅରୁ କମ୍ ସଂଖ୍ୟାର ସାମଗ୍ରୀକୁ ଏହି ତାଲିକାରେ ଦେଖିବା ତେବେ ତାହା ହେବ ଛୁରୀ ଗିନା ଆଉ ଚାମଚ ତେଣୁ ଏବେ ତୁମମାନଙ୍କର ଏହି ଭ୍ରମ ଦୂର ହୋଇଯାଇଥିବ ଯେ କୌଣସି ସଂଖ୍ୟାରୁ କମ୍ ବା ଅଧିକ ଗଣିବା ପାଇଁ ଆମେ ସେହି ସଂଖ୍ୟାକୁ ଧରି ନଥାଉ ବେଳେବେଳେ ଏହା ମଧ୍ୟ ଦେଖାଯାଇଛି ଯେ ଚିତ୍ରଲେଖାରୁ ଉତ୍ତର ଖୋଜିବା ସମୟରେ ପିଲାମାନେ ସେଥିରେ ଦିଆଯାଇଥିବା ତାଲିକା ଉପରେ ଧ୍ୟାନ ଦେଇନଥାନ୍ତି ଏହି ଚିତ୍ରଲେଖାରେ ଆମେ ପିଲାଙ୍କ ଦ୍ୱାରା ପଢ଼ାଯାଇଥିବା ବହି ଓ ତାକୁ ପସନ୍ଦ କରୁଥିବା ପିଲାଙ୍କ ସଂଖ୍ୟା ଦର୍ଶାଉଛୁ ତମେ ସବୁ ଚିତ୍ରଲେଖାକୁ ଦେଖି ମୋତେ କୁହ ଯେ କେତେ ପିଲାଙ୍କୁ ପରିର କାହାଣୀ ପସନ୍ଦ ମୁଁ କହିବି ଚିଚି ପୁରା ଠିକ୍ ଉତ୍ତର ଦେଇଛି ଅନେକ ସମୟରେ ଆମେ କେବଳ ଚିତ୍ରର ସଂଖ୍ୟାକୁ ହିଁ ଗଣିଥାଉ କିନ୍ତୁ ଏଥିରେ ଦିଆଯାଇଥିବା ତାଲିକାକୁ ଅଣଦେଖା କରିଦେଇଥାଉ ଏଠାରେ ପ୍ରତି ଚିତ୍ରର ସଂଖ୍ୟା ହେଉଛି ଦୁଇ ପିଲାମାନେ ତେଣୁ ପାଞ୍ଚ ଚିତ୍ର ହେଲା ଦଶ ଏହିପରି ସୂଚୀ କରି ଆମେ ଚିତ୍ରଲେଖାରେ କମ୍ ଚିତ୍ରରେ ତଥ୍ୟକୁ ଭଲ ଭାବରେ ଦର୍ଶାଇ ପାରିବା

ତେବେ କେତେ ପିଲା ଡର ଗପ ଥିବା ବହି ପଢ଼ନ୍ତି ତିନି ପୁରାପୁରୀ ଠିକ ତେଣୁ ପିଲାମାନେ ଏହି ଭିଡ଼ିଓରେ ଆମେ ତଥ୍ୟର ସଂଗ୍ରହ ଓ ସଂଯୋଜନ ସମ୍ବନ୍ଧିତ କିଛି ଭୁଲ ଧାରଣା ବିଷୟରେ ଜାଣିଲେ